कहती गरुड़ कुह आहे प्रभु कली भविष्य मते भविष्य कथा शुणा बड़ी अच्छी श्रीकृष्ण सुनह गरुड़ जहा पचारिलु मते भविष्यवाणी शुणा श्रद्धा बड़ी अच्छी जेबे जिते महाघोर कली काल जेतेबेले प्रवेश होइब मही बहुत अन्याय करिवे दानवे ज्ञान विवेक जाए से बेले को जान विनोदानंदन सत्य जुग आसी गुपतरे रही भगतंक ठारे प्रभाव पकाउथिबो ସେହି ସପ୍ତଦଶ ଅଙ୍କରେ ଗରୁଡ଼ ଏକ ଶବଦ ଭୂମିକମ୍ପ ବୋଲି ବିନୋଦାନନ୍ଦନ ଜଗତେ ହୁଡ଼ି ପଡ଼ିବ ଧିକ୍କାରି ବୋଲିଣ ଏକ ବନ୍ୟପୋକ ଆସିବେ ଶୂନ୍ୟ ଉଡ଼ିଣ ଏହି ସୂଚକରୁ ଜାଣିବୁ ଗରୁଡ଼ ତେଜିକି ଆସିବେ ସୈନ୍ୟ 18 ଅଙ୍କରେ ବିନୋଦାନନ୍ଦନ ବିଚାର ରହିବ ନାହିଁ ଦୁଃଖୀ ଜନମାନଙ୍କୁ ହେ ଗରୁଡ଼ କେହିଟି ଚାହିଁ ନାହିଁ 22 ଭାରତ ଦୀପ ଲିଭି ଯିବ ପୃଥ୍ୱୀ ହେବ ଗୋଳ ଗୁଣ୍ଡା ହାତେ ଧରି ଖଣ୍ଡା ମଦନ ଭୂଷଣ୍ଡା ମାଟି ଯିବେ ଗଣ୍ଡା ଗଣ୍ଡା ପଶ୍ଚିମ ଦେଶରେ ଶିଶିର ମାସର ଭୂମିକମ୍ପ ହେବ 21 ଅଙ୍କେ ଏହା ହିଁ ଘଟିବ ଶୁଣ 26 ଠାରୁ 29 ଯାଏଁ ପ୍ରମାଦ ଅଛି ଅପାର 29 ଅଙ୍କରେଟି ହେବ महाकल्पीय अवतार 24 ଅଙ୍କରେ ଚାମୁଣ୍ଡା ମାତିବେ ଯୋଗ୍ନି ଗଣ ସହିତ ଘରେ ଘରେ ବସି ରକ୍ତ ଯିବେ ବାଣ୍ଟି ନେଇ 20 ଅଙ୍କରେ ଓଡ଼ିଶା ଦେଶରୁ ବିଦେଶୀ ଅଜାତି ହେବେ ମୁହୂର୍ତ୍ତକ ମଧ୍ୟ ଛାଡ଼ି ପଳାଇବେ ନ ରହିବେ କଦାଚିତେ ଚଣ୍ଡୀ ଚାମୁଣ୍ଡୀ ଯେ ମାତିବେ ସଂସାରେ ଫେଲ୍ ହେବ ସବୁ ଶିକ୍ଷା ଗ୍ରାମେ ଗ୍ରାମେ ପଶି ଉଡ଼ାଇ ଖାଇବେ ଏହାକୁ ପାଇ ରକ୍ଷା ସର୍ବେ ହେବେ ଏକମୁଖ ଡାକିବେ ନାରାୟଣ ଡାକିବେ ନାରାୟଣ ଡାକିବେ ନାରାୟଣ ପୂରବର ଲୁଣା ମାଡ଼ି ଆସୁଥିବ 22 ପାବ ଚିହ୍ନ ରତ୍ନ ସିଂହାସନେ ବରୁଣ ଦେବର ନଥିବେ ଚକାନୟନ ଭୈରବୀ ଦେବ ଡାକ ଚମକ ପଡ଼ିବ ସାରା ମୁଲକ ଯାଇ ଫୁଲ ନହିଁ ନଷ୍ଟ ହେବେ ସକାଏ 5 ଦିନ ତେର ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ ସେଦିନ ଜାଣିବୁ କଳି ଛାଡ଼ି ଧର୍ମ ଉଦୟ ହୋଇବ ଗୋଡ଼ାଇ ଗୋଡ଼ାଇ ଖାଇବ କେବଳ ଭକ୍ତ ରହିବ କାନ୍ଧେଇ କାନ୍ଧେଇ ଫାଟିଯିବ କାନ୍ଧ ପଚି ଚମଡ଼ା ଲ ଯାଇ ଫୁଲ ଫାଟିଯିବ ତ ଅଙ୍ଗ ପାଖୁଡ଼ା ଆଜି ଯିଏ କାନ୍ଧ ଦେବ କାଲିକି ସେ କାହା କାନ୍ଧରେ ଯିବ ଲ ଯାଇ ଫୁଲ ତୋର ନୟନ ସବୁ ଦେଖିବ ଆସୁଛି କଲ୍କି ରୂପରେ ओम श्री कल्की नारायणाय नमः।